କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଭାଲୁ ଆତଙ୍କ। ଲୋକଙ୍କ ଘରେ ପଶିଗଲା ଭାଲୁ। ହଠାତ୍ ଘର ଭିତରେ ଭାଲୁ ଦେଖି ଲୋକେ ଆତଙ୍କିତ। ପୁରୁଣା ବାନ୍ଧ ଗୋଡ଼ା ଗାଁର ବୈକୁଣ୍ଠ ମହାନ୍ତିଙ୍କ ଘରେ ଅଚାନକ ଏକ ଭାଲୁ ପଶିଯାଇଥିଲା। ଅନ୍ଧାରର ସୁଯୋଗ ନେଇ ଘର ଭିତରେ ପଶିବାକୁ ସକ୍ଷମ ହୋଇଥିଲା ଭାଲୁ। ଘରର ଟିଭି ପାଖରେ ଏକ ଭାଲୁ ଥିବା ଦେଖି ଲୋକେ ଛାନିଆ ହୋଇପଡ଼ିଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀ ତଥା ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଭାଲୁଟିକୁ ସୁରକ୍ଷିତ ଭାବେ ନିକଟସ୍ଥ ଜଙ୍ଗଲକୁ ଘଉଡ଼ାଇ ଦେଇଥିଲେ। ଗାଁର କୌଣସି ଲୋକଙ୍କ ଘରେ ଏପରି ଭାବେ ଭାଲୁ ପଶିଯିବା ଏ ହେଉଛି ପ୍ରଥମ ଘଟଣା, ଯାହାକୁ ନେଇ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ଅନୁଗୁଳ ଛେଣ୍ଡିପଦାରେ ମଧ୍ୟ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ଅନୁଗୁଳ ଜରପଡ଼ା ବନାଞ୍ଚଳ ବସନ୍ତପୁର ଗ୍ରାମରେ ଭାଲୁ ଆକ୍ରମଣରେ ମହିଳା ଚାଷୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ମହିଳା ଜଣକ ସେ ଗ୍ରାମର ସୁଧାକର ସାହୁଙ୍କ ସ୍ତ୍ରୀ ଇନ୍ଦୁମତୀ ସାହୁ ବୋଲି ଜଣାପଡ଼ିଛି। ମହିଳା ଜଣକ ଆଜି କାଜୁ ଗଛରେ ସାର ଦେବା ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଗୁରୁତର ଆହତ ଅବସ୍ଥାରେ ମହିଳାଙ୍କୁ ପରିବା ଲୋକେ ଓ ବନ ବିଭାଗ କର୍ମଚାରୀଙ୍କ ସହାୟତାରେ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ମହିଳାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତେବେ ଖାଦ୍ୟ ଅନ୍ୱେଷଣରେ ଭାଲୁ ସହର ମୁହାଁ ହେଉଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।